ଦିନ ମ୍ୟାଡାମ ଏମିତି ପଡି ରହିବେ ଆଉ ଗୋଟିଏ ଦିନ ପରେ ଆପଣ 2 ମାସ ବି ହେଇଯିବ ମାତ୍ର କିଛି ବି ନ୍ୟାୟ ମିଳୁନାହିଁ କଣ କହିବେ ଆପଣ ତ ଦେଖୁଥିବେ କି ସବୁ ଜାଗାରେ ଏବେ ଛୁଟି ଚାଲିଛି, ଦଶହରା ଦଶହରା ପାଇଁ ସବୁ ଜାଗାରେ ଛୁଟି ଅଛି, ତ ସେଇଥିପାଇଁ କିଛି ମୋତେ ନ୍ୟାୟ ମୁଁ ପାଇପାରୁନି ବୋଲି ଭାବୁଛି। ଯେହେତୁ 5 ତାରିଖ ପରେ ତ ଆପଣ ଦେଖୁଥିବେ କୋର୍ଟ ଖୋଲା ହେବ, ଦେନ୍ ଅଫିସିଆଲ ଅଫିସିଆଲ ୱାର୍କରେ ସମସ୍ତେ ଜଏନ୍ କରିବେ, ତାପରେ ଆଜ୍ଞା ଆପଣ ଦେଖିପାରିବେ। ଆଉ ମୁଁ ତ ପେସେନ୍ସ ଧରିକି ବସିଛି ଆଜ୍ଞା, କାରଣ 2 ମାସ ହେଇଯାଉ କି 3 ମାସ ହେଇଯାଉ ସେଇଟା କିଛି ଫର୍କ ପଡ଼ୁନି, ବଟ୍ ଆପଣ ଦେଖୁଥିବେ ମାନେ କୋଉ କଷ୍ଟରେ ମୁଁ ଅଛି, ଗୋଟେ ଛୋଟ ଛୁଆ ଛାଡ଼ିକି ଅଛି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନ କେମିତି ତାର ବାପାର ପରିଚୟଟା ମିଳିବ, ସେଥିଯୋଗୁଁ ଆଜ୍ଞା ସବୁ ଶହେ ଶହେ ଚାଲିଛି। ଯେହେତୁ ମୁଁ ଚାହୁଁଛି କେମିତି ମୁଁ ବି ତ ନବରାତ୍ରି ପୂଜା କରୁଛି, ଯେହେତୁ ମୁଁ ବି ମହାପ୍ରଭୁଙ୍କ ପାଖରେ ମାନେ ପୂଜା କରିଛି କି କେମିତି ଦିନେଶକୁ ଆଉ ତା ଫ୍ୟାମିଲିକୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲିକି ଦେଖ। ଗୋଟିଏ ପଟେ ଲୋକମାନେ ଦଶହରା ପାଇଁ ଉପଭୋଗ କରୁଛନ୍ତି, ମାତ୍ର ଆପଣ ଏଠି ଗାଁରେ କ'ଣ ଲାଗୁଛି? ମୋତେ ତ ସବୁ ମାନେ ଦେଖନ୍ତୁ 3 ବର୍ଷ ହେଲାଣି ମୁଁ ତ କିଛି ଆଉ ପାଳି ପାରୁନି, କିଛି ତ ଫିଲ୍ କରୁନି କେଉଁ ଜିନିଷରେ କି ଖୁସି ମୋ ମାନେ ନାହିଁ, ଯେହେତୁ ସବୁ ଜିନିଷ ତ ଅନ୍ଧାର ହେଇ ହେଇ ତ ଅଛି। ଯେହେତୁ ଗୋଟେ ଛୋଟ ଛୁଆଟି ମୋତେ ଯେଉଁ ଭଗବାନ ଦେଇଛନ୍ତି ତାକୁ ତା ମୁହଁ ଯାଇକି ମୁଁ ତାକୁ ଧରିକି ଡେ ସ୍ପେଣ୍ଡ କରିକି ଚାଲିଥିଲି, ବଟ୍ ଏବେ ଦେଖନ୍ତୁ ମୋ ଛୁଆ ବି ମୋ ପାଖରେ ନାହିଁ, ତାକୁ ଛାଡ଼ିକି ଆସି ତାର କେମିତି ବାପାର ପରିଚୟଟା ମିଳିବ ବୋଲିକି ମୁଁ ଆଗାମୀ ଦିନରେ 5 ତାରିଖ ପରେ ହିଁ ଯାହା ହେବ ବୋଲିକି ମୁଁ ୱେଟ୍ କରିଛି। ନିଶ୍ଚିତ କୋର୍ଟର ବି କିଛି ନ୍ୟାୟ ମୋତେ ମିଳିବ ବୋଲିକି ମୋତେ ପୁରା ଭରସା ଅଛି ଆଜ୍ଞା। ଆଉ ଦେଖାଯାଉ, ମୁଁ ତ 13 ତାରିଖ ଯାଇ ଜଗିଛି, ଯଦି 13 ତାରିଖ ଭିତରେ ଯଦି ମୋତେ ଯଦି ନ୍ୟାୟ ଯଦି ମୁଁ ପାଉନି, ଆପଣ ତ ମୁଁ ଚିଠି ଲେଖିବି ବୋଲି କହିଛି, ଆଉ ଚିଠି ଲେଖିକି ଦେଖେଇବି। କୋର୍ଟର ଶୁଣାଣି ସାର୍ ଯେଉଁ ଥିଲା ସେଇଟା 5 ତାରିଖ ପରେ ହିଁ ଶୁଣାଣି ଅଛି, କାରଣ ଆପଣ ଦେଖୁଥିବେ କି ଛୁଟି ସବୁ ସବୁ ଜାଗାରେ ଛୁଟି ହେଇଯାଇଛି, ସବୁ ଅଫିସିଆଲ କୋର୍ଟ ସବୁ ଜାଗାରେ ଛୁଟି ଅଛି। ଆଉ ମୁଁ ଜାଣିଛି କି ଆଗାମୀ 5 ତାରିଖ ପରେ ହିଁ ତ କୋର୍ଟ ଖୋଲିବ, ନିଶ୍ଚିତ କୋର୍ଟ ଖୋଲିଲା ପରେ ଯାହା ବି ଡିସିଜନ୍ ନେବେ ମୁଁ ମୁଁ ସମ୍ମାନ କରିକି ଚାଲିଛି। ଆଉ ଦେଖାଯାଉ 5 ତାରିଖ ପରେ ମୋତେ କ'ଣ ନ୍ୟାୟ ମିଳୁଛି କୋର୍ଟରୁ। ଆଉ ଯେହେତୁ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି ଆଉ ମାନସ ଚନ୍ଦ ସାର୍ ଅଛନ୍ତି, ମୋତେ ପୁରା ଭରସା ଅଛି। ହଁ ଆଜ୍ଞା, ଦିନେଶକୁ ଭଲ ପାଇଲା ଟାଇମ୍ରେ ତ ମୁଁ ନଭେମ୍ବର ମାସରେ ମାନେ ମିଶିଥିଲି, ଅକ୍ଟୋବର ତ ଅକ୍ଟୋବର ମାସରେ ସେପ୍ଟେମ୍ବର ଅକ୍ଟୋବର ଭିତରେ ଦଶହରା ହୁଏ, ତ ମୁଁ ତାଙ୍କକୁ ମିଶିନି। ଯେହେତୁ ନଭେମ୍ବର ପରେ ଯାହା ମାନେ ମାନେ ଆମେ ପାଳିଛୁ ମାନେ ଭ୍ୟାଲେଣ୍ଟାଇନ୍ସ ପାଳିଛୁ, ନ୍ୟୁ ଇୟର ପାଳିଛୁ, ଏଇସବୁ ଜିନିଷ ହେଇଛି, ବଟ୍ ଖ୍ରୀଷ୍ଟମାସ ବି ସେଲିବ୍ରେଟ୍ କରୁଛୁ, ତେଣି ବର୍ଥଡ଼େ ଆସି ସବୁ ଅଛି, ବଟ୍ ଦଶହରା ନଥିଲା ଆମେ ସ୍ପେଣ୍ଡ କରିନୁ।